ମୁଣ୍ଡ ଉପରେ ଛାତଟିଏ, ପ୍ରତ୍ୟେକ ମଣିଷ ତଥା ପରିବାରକୁ ଏକ ନିରାପଦ ଓ ସୁରକ୍ଷିତ ଜୀବନ ପ୍ରଦାନ କରିଥାଏ। ପକ୍କା ଘରଟିଏ ସମାଜରେ ଜଣେ ଗୃହସ୍ଥ ପାଇଁ ନିଜର ଏକ ପରିଚୟ ସୃଷ୍ଟି କରେ। ଭଲ ବାସଗୃହ କେବଳ ଖରାତରା ବା ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ଦିଏନି, ବରଂ ଆତ୍ମସମ୍ମାନ ବୃଦ୍ଧି କରିବା ସହ ମାନସିକ ଶାନ୍ତି ପ୍ରଦାନ କରିଥାଏ। ଖାଦ୍ୟ ବସ୍ତ୍ର ପରି ମଣିଷ ପାଇଁ ଏହା ଏକ ମୌଳିକ ଆବଶ୍ୟକତା ବୋଲି କୁହାଯାଏ, କିନ୍ତୁ ମୁଖ୍ୟତଃ ଆର୍ଥିକ କାରଣରୁ ଅନେକ ନିଜ ପାଇଁ ଭଲ ଘର ଖଣ୍ଡିଏ ତୋଳିପାରନ୍ତିନି, ଫଳରେ ବିଭିନ୍ନ ଦୃଷ୍ଟିରୁ ମାନବିକ ଅଧିକାରରୁ ବଞ୍ଚିତ ହୁଅନ୍ତି ସେମାନେ। ଯେଉଁମାନଙ୍କର ନିଜର ଜାଗାବାଡ଼ି ନାହିଁ କିମ୍ବା ଭଲ ବାସଗୃହଟିଏ ନାହିଁ, ସେହିମାନଙ୍କ କଥା ବିଭିନ୍ନ ସମୟରେ ଚିନ୍ତା କରିଥାନ୍ତି ଦେଶ ତଥା ରାଜ୍ୟ ସରକାର। ସେଇଥିପାଇଁ ରହିଛି କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଓ ଗ୍ରାମୀଣ, ଯାହା ସଫଳତାର ସହ ଦେଶରେ କାର୍ଯ୍ୟକାରୀ ହେଉଛି। ଏହାସହ ଓଡ଼ିଶା ଭଳି ରାଜ୍ୟରେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ସମୟରେ ବିଜୁ ପକ୍କାଘର ଯୋଜନା, ପକ୍କାଘର ଯୋଜନା ମାଇନିଂ ଏବଂ ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା ଭଳି କେତେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କର ଏସବୁ ଯୋଜନାର ସଫଳ ରୂପାୟନକୁ ନେଇ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଆସିଛି। ସେଥିପାଇଁ 2024 ସାଧାରଣ ନିର୍ବାଚନର ଗୋଟିଏ ବର୍ଷ ପୂର୍ବରୁ ଓଡ଼ିଶା ସରକାର ଆଉ ଏକ ଆବାସ ଯୋଜନା ଆଣିଛନ୍ତି ବା କାର୍ଯ୍ୟକାରୀ କରିଛନ୍ତି, ଯେଉଁ ଯୋଜନାର ନାଁ ମୋ ଘର ଯୋଜନା ବା ଗଭର୍ଣ୍ଣମେଣ୍ଟ ହାଉସିଂ ଆସିଷ୍ଟାନ୍ସ ଇନ୍ ରୁରାଲ ଏରିଆସ୍। ମୋ ଘର ଓଡ଼ିଶା ସରକାରଙ୍କ ଏକ ଯୋଜନା। 2023 ମେ 29 ତାରିଖରେ ପଞ୍ଚମ ପାଳି ବିଜେଡି ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ମୋ ଘର ଯୋଜନାକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଥିଲା। ଜୁନ୍ 3 ଏହାର ଗାଇଡ୍ଲାଇନ୍ ଜାରି କରାଯାଇଥିଲା। ଏଥିପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ କାର୍ଯ୍ୟ କରୁଛି। ପୂର୍ବରୁ ଗୃହ ନିର୍ମାଣ ପାଇଁ ରହିଥିବା ବିଭିନ୍ନ ଯୋଜନାରେ ମାପଦଣ୍ଡ ପୂରଣ କରିନପାରି ବଞ୍ଚିତ ହୋଇଥିବା ଲୋକମାନଙ୍କ ପାଇଁ ଏହି ମୋ ଘର ଯୋଜନା ଉଦ୍ଦିଷ୍ଟ ବୋଲି କୁହାଯାଇଛି। ରାଜ୍ୟ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ପରିଚାଳିତ ହେଉଛି ଏହି ଯୋଜନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।